Jesus Faith Fire Ministry Man of God Pastor Anand Paul International Speaker. ଆଉ ସେଇଠି ଗୋଟେ ଫିଲ୍ଡ ଅଛି, ସେ ଫିଲ୍ଡ ଭିତରେ ଫାଇଟିଂ ହଉଛି ତାପରେ ଆଉ ଜଣେ ବ୍ୟକ୍ତି ଆସିଲା, ପୁରା ସୁର ବୀର। ସେ ଫିଲ୍ଡ ଭିତରକୁ ଆସିଲା ବେଳକୁ ସମସ୍ତେ ଜାଣିଲେ ଇଏ ଜଣେ ସୁର, ହାଲେଲୁୟା, ଇଏ ଜଣେ ବୀର, ଇଏ ଯୁଦ୍ଧ କରିବ, ଇଏ ଯୁଦ୍ଧ କରିଲେ ପରାଜୟ ହବ ନା, ଇଏ ନିଶ୍ଚୟ ଜୟ କରିବ, ହାଲେଲୁୟା, ଇଏ ଆଟାକାଟ ଲୋକ ବୋଲି ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ହାଲେଲୁୟା। ସେ ଯେତେବେଳେ ଫିଲ୍ଡ କୁ ଆସିଲା ସମସ୍ତେ କହୁଥିଲେ ଇଏ କିଙ୍ଗ, ଇଏ ମାଷ୍ଟର, ଇଏ ଟାଇଗର, ହାଲେଲୁୟା, ଇଏ ସୁର, ଇଏ ବୀର କହିଲା ବେଳକୁ ସେ ଭିତରକୁ ପ୍ରବେଶ କରିକି ହାଲେଲୁୟା, ମାନେ ଗୋଟେ ଗୋଟେ ଲୋକ ଗୋଟେ ଗୋଟେ ବିଦ୍ୟାରେ ତଳେ ପକାଇ ଦଉଛି, ହାଲେଲୁୟା, ପ୍ରେଜ୍ ଲର୍ଡ। ଯେତେବେଳେ ଫିଲ୍ଡ କୁ ଗଲା ସମସ୍ତଙ୍କୁ ମୁଡିକି ତଳେ କଛାଡ଼ିକି ପକାଇ ଦଉଛି, ମାନେ ଏମିତି ଚାରି ଜଣକୁ ଚାରିଟା ମାଟିରେ ବହୁତ ଧନ ଅଛି, ସେ ଧନୀ ଲୋକଟା ତାକୁ ଦେଖିକି ଆରେ ଏ ଭଳିଆ ପୁରା ଆଟାକାଟା ଅଛି, ପ୍ରାଇସ୍ ଲର୍ଡ, ଇଏ ସୁର ବୀର ଭଳିଆ ଅଛି, ୟାକୁ ଯଦି ମୋ ଘର ପାଖରେ ରହିଲେ ମୋ ପଇସା କିଛି ଲସ୍ ହବ ନା, ଇଏ ପୁରା ଜଗିକି ରହିବ, ୟାକୁ ଦେଖିଲେ ଲୋକ ଭୟ କରିବେ, ଇଏ ତ ଗୋଟେ ମାଡରେ ଜଣଙ୍କୁ ମାରିଦଉଛି, ମାନେ ୟାକୁ ଯଦି ମୋ ଗେଟ୍ ଦୁଆର ରଖିବି, ତାକୁ ସବୁ ଫାଇଟିଂ ସରିଲା ପରେ, ଯୁଦ୍ଧ ସରିଲା ପରେ ତାକୁ ଗୋଟେ ଘରକୁ ଡାକି କହୁଛି, ହାଲେଲୁୟା, ତୁମେ ମୋ ଘର ପାଖରେ ଜଗିବାର ଅଛି, ହାଲେଲୁୟା, କଣ କରିବାର ଅଛି, ମୋ ଘର ପାଖରେ ତମେ ଜଗିବ, କାରଣ କିଏ ଯେ ମୋ ଘରକୁ ଯେମିତି ନ ପସନ୍ଦୁ। ସେ କହିଲା ତାହେଲେ ମତେ ତମେ କଣ ଦେବ, ଏଇଠି କେତେ ଦଉଛନ୍ତି, ଏଇଠି କିଛି ଦଉଛନ୍ତି, ହାଲେଲୁୟା, ତାହେଲେ ମୁଁ ତାର 10 ଗୁଣ ଅଧିକ ଦେବି କହିଲା, ପ୍ରାଇସ୍ ଲର୍ଡ, ଏଇଠି 10,000 ଦେଲେ ମୋ ପାଖରେ ଆସିଲେ ମୁଁ 1,00,000 ଦେବି କହିଲା, ପ୍ରାଇସ୍ ଲର୍ଡ, 1,00,000 ଦେବି ବୋଲି ଯେତେବେଳେ କହିଲା, ହାଲେଲୁୟା, ଠିକ ଅଛି, ଆଉ ମତେ ତ ସେ ପଇସା ହିଁ ଦରକାର କହିକି ସେଇଠି ସେ ଘର ପାଖରେ ଜଗିବା ପାଇଁ ସେ ତାକୁ ଯୋଗାଇଲା। ସେ ଧନୀ ଲୋକଟା ଯିବା ଆସିବା କରୁଛି, ଆଉ ଦିନେ ଯେତେବେଳେ ଆସିଲା ଆଉ ସେ ଯାଇଛି, ପରେ ଦିନେ ଗୋଟେ ତିନି ଜଣ ଛୋର ଆସିଲେ, ସେଇଠି ଛିଡ଼ା ହେଇଛି, ହାଲେଲୁୟା, ଯୋଉ ବୀର ଯୋଉ ସୁର ସେଇଠି ଛିଡ଼ା ହେଇଛି, ଛିଡ଼ା ହବା ତା ଆଖି ଆଗରେ ଏକା ତିନି ଜଣ ଗଲେ ଭିତରକୁ ନେଇକି ଗେଟ୍ ଭାଙ୍ଗିକି ପଇସା ନେଇକି ପଳେଇଲେ ବ୍ୟାଗରେ ଧରିକି, ହାଲେଲୁୟା, ଇଏ ଦେଖୁଛି କିନ୍ତୁ କିଛି କହିଲା ନାହିଁ, ପଳେଇଲା। ତାପରେ ସେ ଆସିଲା ଯାଇକି ଦେଖିଲା ବେଳକୁ ପଇସା କିଛି କମୁଛି, ସେ ପଚାରିଲା ଏଠି ପଇସା ଥିଲା ଆଉ ପଇସା କମୁଛି କଣ ହେଲା। ସେ କହିଲା ହଁ ହଁ, ମୋ ସାମ୍ନାରେ 3 ଜଣ ଆସିଥିଲେ ଆଉ କଣ କଣ ନେଲେ ମୁଁ ଦେଖିଲି, ପ୍ରାଇସ୍ ଲର୍ଡ, ତମ ସାମ୍ନାରେ 3 ଜଣ ଆସିଥିଲେ, ଆସିକି ବ୍ୟାଗରେ କଣ ନେଲେ ମୁଁ ଦେଖୁଥିଲି, ଆଉ କିଛି କହିଲ ନା? ନାଇଁ କିଛି କହିଲି ନାହିଁ। ଆରେ କଣ ପାଇଁ କିଛି କହିଲ ନାହିଁ? ସେଇଦିନ ସେ ଫିଲ୍ଡ ମଧ୍ୟରେ ଗୋଟେ ଗୋଟେ ମାଡରେ 4 ଜଣକୁ 4 ମାଡରେ ମାରିକି ପକେଇଦେଲ, ହାଲେଲୁୟା। ଆଜି ଦେଖୁଛ କେମିତି କିଛି କହିଲ ନାହିଁ ବୋଲି ପଚାରୁଛି। ସେ ପଚାରୁଛି ଆଜ୍ଞା, ଆଉ ମୁଁ ମତେ ଗୋଟେ ଦୁର୍ବଳତା ଅଛି ନା କଣ? ସେ ଦୁର୍ବଳତା ସେଇଦିନ ମୁଁ ଯେତେବେଳେ ଫିଲ୍ଡ ଗଲେ, ହାଲେଲୁୟା, ଯେତେବେଳେ ଫିଲ୍ଡ ଗଲେ ଲୋକମାନେ କୁହନ୍ତି ଆସିଲା ହିରୋ, ଆସିଲା ବୀର, ଆସିଲା ସୁର, ହାଲେଲୁୟା, ଆସିଲା କିଙ୍ଗ ବୋଲି କହୁଥିଲେ, ସେଥିପାଇଁ ସେ ପାୱାରରେ ଗୋଟେ ଗୋଟେ ମାଡରେ ସମସ୍ତଙ୍କୁ ମାରିଦେଲି, ହାଲେଲୁୟା। ଆଉ ଏବେ ଯୋଉଠି ଏଇଠି ଆପଣ ଛିଡ଼ା ହେଇଛି, ଏଇଠି ମତେ କିଙ୍ଗ କହିବା ଲୋକ ନାହିଁ, ସୁର କହିବା ଲୋକ ନାହିଁ, ବୀର କହିବା ଲୋକ ନାହିଁ, ହାଲେଲୁୟା, ପ୍ରାଇସ୍ ଲର୍ଡ। ମାନେ ବି ସେ ଧନୀ ଲୋକଟା ତା ପାଖରେ ବି ଛିଡ଼ା ହେଇକି ଯିଏ ଆସିଲେ ଏ ହିରୋ ଅଛି, ସେ କିରୋ ଅଛି, ସିଏ କହିବାର ଅଛି, ହାଲେଲୁୟା, ପ୍ରାଇସ୍ ଲର୍ଡ। ଆମମାନଙ୍କ ମଧ୍ୟରେ ବି କେତେକ ଲୋକ ସେମିତି ଅଛନ୍ତି, ପ୍ରାଇସ୍ ଲର୍ଡ, ଆମମାନଙ୍କ ମଧ୍ୟରେ ବି ସେମିତି ଅଛନ୍ତି, ମାନେ ତାଙ୍କୁ ଆସିବା ସମୟରେ ତାଙ୍କୁ ଟିକେ ମାଲିସ କରିବାର ଅଛି, ହାଲେଲୁୟା, ତାଙ୍କୁ କହିବାର ଅଛି ଆସୁନ ପ୍ରାର୍ଥନାକୁ, ଆସୁନ, ହାଲେଲୁୟା, ସେଠି ଭଲ ଗୀତ ହଉଛି, ଆସୁନ, ପ୍ରାଇସ୍ ଲର୍ଡ, ତମେ ଭଲ ପ୍ରାର୍ଥନା ହଉଛି, ଆସୁନ, ନାଇଁ ଆଜି ସାଧା ନାହିଁ ଚିକେନ ହଉଛି, ଆସୁନ, ହାଲେଲୁୟା, ପ୍ରାଇସ୍ ଲର୍ଡ, ଏମିତି କିଛି କହିଲେ ଆସିବେ, ପ୍ରାଇସ୍ ଲର୍ଡ, ଟାଣିବାର ଅଛି ନହେଲେ ଫେଲିବାର ଅଛି, ପ୍ରାଇସ୍ ଲର୍ଡ। ସେ ପର୍ଯ୍ୟନ୍ତ ସେ ତାର ୱିକ୍ ପଏଣ୍ଟ କଣ ଥିଲା, ସେ ଯୁଦ୍ଧ କରିବାକୁ ହେଲେ ତାକୁ ପ୍ରଶଂସା କରିବାର ଅଛି, ହାଲେଲୁୟା, ଆସିଲା
ଓ ସୁପରମ୍ୟାନ ଟାଇଗର ହିରୋ କିଙ୍ଗ କହିଲେ ସେ ଯୁଦ୍ଧ କରିବ ନହେଲେ କରିବ ନାହିଁ ପ୍ରାଇଜ୍ ଲର୍ଡ ଆମର ୱିକ୍ ୱିକ୍ ଦୁର୍ବଳତା କଣ ଅଛି ଆମକୁ କିଏ ଗୋଟେ ଟାଣିଲେ ନହେଲେ ପେଲିଲେ ଆସିବ ହାଲେଲୁୟା ପ୍ରାଇଜ୍ ଲର୍ଡ ସେମିତି ନ କରି ଏଇଠି କଣ ଲେଖା ହେଇଛି ମାନେ ତୁମେ ମନୁଷ୍ୟ ଜ୍ଞାନ ଉପରେ ସ୍ଥାପିତ ନ କରି ଈଶ୍ୱରଙ୍କ ଶକ୍ତି ଉପରେ ସ୍ଥାପିତ କର ଈଶ୍ୱରଙ୍କ ଶକ୍ତି।